ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ବହୁତ ଦିନ ପରେ ଫାଷ୍ଟ ଟାଇମ୍ ଆଜି ମୁଁ ଗୋଟେ ନୂଆ ରେସିପି ଆରମ୍ଭ କରିବାକୁ ଯାଉଛି। ମୁଁ କେବେ ବି ଏ ରେସିପି କରିନଥିଲି। ଦେଖନ୍ତୁ, ଘରେ ଫାଷ୍ଟ ଟାଇମ୍ ଆଜି ଘିଅ ମୁଁ ବାହାର କରିବି। ବାପାଙ୍କ ଦେହ ଖରାପ ଲାଗି ସବୁଦିନ ଆମର କ୍ଷୀର ମଗା ଯାଉଥିଲା ଓ ସେଇଥିରୁ ଆମର ସରଟା ରଖା ହେଇକି ଏତିକି ହେଇଯାଇଥିଲା। ଆଜି ଚେଷ୍ଟା କରିବା, ଦେଖିବା ଘିଅ କେମିତି ଦେଶୀ ତରିକାରେ ବାହାର କରାଯାଉଛି। ଏତିକି ଟିକେ ଗ୍ୟାସ୍ରେ ବସେଇଦେଲି। ବସେଇଲା ପରେ, କିଛି ସମୟ ବସିଲା ପରେ ଦେଖନ୍ତୁ, ଏମିତି ହେଇଗଲା। ତାକୁ ଟିକେ ଆଉ କିଛି ସମୟ ତାକୁ ଘାଣ୍ଟି ଦେବା। ଘାଣ୍ଟିଲା ପରେ ଦେଖନ୍ତୁ, ଏମିତି ଚିପଚିପା ହେଇକି ତେଲଟା ବାହାରୁଛି ତା'ର ଆସ୍ତେ ଆସ୍ତେ। ଆଉ କିଛି ସମୟ ରଖିଦେବା ତାକୁ। ଟିକେ ଦେଖନ୍ତୁ, ମେଲ୍ଟ ଟିକେ ହେଇ ଆସିବ। ମେଲ୍ଟ ହେଇ ଆସିଲା ପରେ ଫାଷ୍ଟ ଟାଇମ୍ ରେଡ଼ି କରିଥିବା ଘିଅ ଦେଖନ୍ତୁ ଆରମ୍ଭ। ଏଇ ଆଉ ଅଳ୍ପ ସମୟ ଘାଣ୍ଟିଲା ପରେ ଆସ୍ତେ ଆସ୍ତେ ଗ୍ୟାସ୍କୁ ସିମ୍ କରିକି, ନହେଲେ ପୋଡ଼ିଯିବ। ଦେଖନ୍ତୁ, ଏଇ ଦେଖନ୍ତୁ, ବାହାରିଲା। ଏଇଠି ବାହାରିଲା। ତାପରେ ଆଉ ଅଳ୍ପ 1-2 ମିନିଟ୍ ଖଣ୍ଡେ ତାକୁ ଗ୍ୟାସ୍ରେ ଇଏ କଲା ପରେ ଏଇଠି ଦେଖନ୍ତୁ, ରେଡ଼ି ହେଇଗଲା।